ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଛୁଆମାନେ ବି ଆପଣମାନଙ୍କୁ ହ୍ୟାଲୋ ଜଣାଉଛନ୍ତି। ଆଉ ଆମେ ସମସ୍ତେ ବୁଲିବା ପାଇଁ ବାହାରିଗଲୁ ଆଗ୍ରା। ଆଉ ଏଇଠି ଦେଖନ୍ତୁ, ନାନୀ ଟାୟାର୍ଡ଼ ହେଇକି ଶୋଇପଡ଼ିଛି, କାରଣ ସେ ଭୋରୁ ଉଠିକି ଆମ ସମସ୍ତିଙ୍କ ପାଇଁ ବ୍ରେକଫାଷ୍ଟ ସବୁ ପ୍ୟାକ୍ କରିକି ରଖିଛି, ଆମେ ବାଟରେ ଖାଇବୁ ବୋଲି। ସେଥିପାଇଁ ସେ ଟିକେ ଥକା ହେଇ ଶୋଇଛି। ଆଉ ଛୁଆମାନଙ୍କ ସାଙ୍ଗରେ ଦେଖ, ମୁଁ ବି ଟିକେ ଟିକେ ଚିପ୍ସ ଖାଇଦେଉଛି। ଆହା, ଛୁଆମାନଙ୍କର କି ପ୍ରେମ, କି ଭାଇ ଭଉଣୀଙ୍କର ସ୍ନେହ! ଦେଖ, ଦିଦିଙ୍କୁ କେମିତି ଚିପ୍ସ ଖୁଆଖୁଇ ହେଉଛନ୍ତି। ଫାଇନାଲି ଆମେ ଆସି ଆଗ୍ରାରେ ପହଞ୍ଚିଗଲୁ। ଆଉ ଗାଡ଼ିକୁ ପାର୍କିଂରେ ପାର୍କ କରିଦେଇ ଆମେ ଫାଷ୍ଟ ଭିଜିଟ୍ କରିବୁ ତାଜମହଲ। ଆଉ ମୁଁ ବହୁତ ହିଁ ଏକ୍ସାଇଟେଡ଼୍, ଆଉ ସମସ୍ତେ ବି ହିଁ ଏକ୍ସାଇଟେଡ଼୍ ଥାଆନ୍ତି ତାଜମହଲ ଦେଖିବା ପାଇଁ ପାଖରୁ, ସେ କେମିତି ଦେଖାଯାଏ। ସମସ୍ତେ ଜାଣିଛନ୍ତି ତାଜମହଲ ହେଉଛି ଲଭ୍ର ସିମ୍ବଲ୍। ସମସ୍ତେ କୁହନ୍ତି ଦ ସିମ୍ବଲ୍ ଅଫ୍ ଲଭ୍ ତାଜମହଲ। ଦେଖନ୍ତୁ, ଏଇଟା ହେଉଛି ତାଜମହଲର ଭ୍ୟୁଜ୍। ଆଉ ଆପଣମାନେ ଦେଖନ୍ତୁ, କେତେ ହ୍ୱାଇଟ୍ ଆଉ ତାର ଗ୍ରୀନ୍ ସେ ଟ୍ରିଜ୍ ଗୁଡ଼ାକ ବି କେତେ ସୁନ୍ଦର ସେ ସାଇଡ଼୍ରେ ଦେଖାଯାଉଛି। ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ଆମେ ବାହାରି ଗଲୁ ସେ ଭିତରକୁ, ତାଜମହଲ ଭିତରକୁ। ଭିତରେ ଫୋନ୍ ଆଲାଉ ନଥିଲା। ଆଉ ବାହାରେ ଦେଖନ୍ତୁ, ଆମେ ଏଠି ବସିଛୁ। ଆଉ ଦେଖନ୍ତୁ ସେ ଛୁଆମାନଙ୍କୁ, ଆମର ଛୁଆମାନେ ତ ପୁରା ଖୁସିରେ ପୁରା ଏନ୍ଜୟ କରୁଛନ୍ତି। ସେ ସାଇଡ଼୍ରେ ଯମୁନା ନଦୀ, କି ଥଣ୍ଡା ପବନ, କି ସୁନ୍ଦର ବାତାବରଣ! ଆଉ ଛୁଆମାନେ ତ ଫ୍ରି ଜାଗା ଯେମିତି ପାଉଛନ୍ତି, ତାଙ୍କର ଦୌଡ଼ା ଦୌଡ଼ି ଖେଳ ଷ୍ଟାର୍ଟ। ଆଉ ଛୁଆମାନଙ୍କର ଖେଳ ସାଙ୍ଗେ ସାଙ୍ଗେ ମୋର ରିଲ୍ସ କରିବା ଷ୍ଟାର୍ଟ। Three, two, one. Game over. ଯେହେତୁ ଭାଉଜ ଆସିନାହାନ୍ତି ଆଉ ମୁଁ ବି ତାଙ୍କୁ ମିସ୍ କରୁଥିଲି ବହୁତ, ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓ କଲ୍ କରି, ଦେଖନ୍ତୁ ତାଜମହଲ କେମିତି ଦେଖାଯାଉଛି, ଦେଖାଉଛି ତାଙ୍କୁ, ଦେଖ। ତାଜମହଲ ବୁଲି ସାରିବା ପରେ ଆମେ ଆମର ସେକେଣ୍ଡ ଡେଷ୍ଟିନେସନ୍ ଆଗ୍ରା ଫୋର୍ଟରେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଆଗ୍ରା ଫୋର୍ଟକୁ ଆମେ ଏଣ୍ଟ୍ରି କରୁଛୁ। ଆଉ ତାର ଭିତରର ଭ୍ୟୁଜ୍ ଦେଖନ୍ତୁ, କି ସୁନ୍ଦର ଭ୍ୟୁଜ୍ ହେଇଛି। ତାପରେ ଆମେ ଜଣେ ବହୁତ ଭଲ ଗାଇଡ଼ ଭାଇଙ୍କୁ ପାଇଲୁ। ତାଙ୍କ ନାଁ ହେଉଛି ମହମ୍ମଦ ଶାହରୁଖ। ଆଉ ସିଏ ଆମକୁ ବହୁତ ଭଲରେ ହିଷ୍ଟ୍ରି ବୁଝେଇଲେ ଆଗ୍ରା ଫୋର୍ଟ ବିଷୟରେ। ଆଉ ଆମର ବହୁତ ସୁନ୍ଦର ସୁନ୍ଦର, ଦେଖନ୍ତୁ, ଫଟୋଜ୍ ମଧ୍ୟ କ୍ଲିକ୍ କରିଛନ୍ତି। ଲାଷ୍ଟଲି ସେ ଭାଇ ଜଣେ ଆମଠାରୁ thanks ଆଉ ହ୍ୟାଣ୍ଡସେକ୍ କରି ଆମଠାରୁ ବିଦାୟ ନେଲେ। ଆଉ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଟାୟାର୍ଡ଼ ମଧ୍ୟ ଲାଗିଲାଣି। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲୁ, ବାଏ ବାଏ।